ବ୍ରହ୍ମଗିରି କୃଷ୍ଣପ୍ରସାଦ ନାଥପୁର ଜମି ଜବରଦଖଲକୁ ନେଇ ବୋମା ଓ ଗୁଳିଚାଳନା ଘଟଣା ଉଭୟ ଗୋଷ୍ଠୀରୁ 10 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 65 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମଗିରି ଥାନା ଅଧିକାରୀ ମନୋଜ ଶତପଥୀ। ଏବେ ବି ନାଥପୁର ଅଞ୍ଚଳରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଭିଯୁକ୍ତଙ୍କୁ ଧରିବାକୁ ଗାଁ ଗାଁରେ ବୁଲୁଛି ପୋଲିସ। ସେ ଘଟଣାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ନେଉଛୁ। 10 ଜଣ ସେଠି ଗିରଫ ହୋଇଛନ୍ତି। ଆଜି ତାଙ୍କର କୋର୍ଟ ଚାଲାଣ ଚାଲିଛି ଅର୍ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆଇନ ଅନୁସାର ବେସ୍ଡ ଅନ୍ ଏଭିଡ଼େନ୍ସ ଯାହା ଯାହା ବିରୁଦ୍ଧରେ ଏଭିଡ଼େନ୍ସ ଆସିବ ତା ଅନୁସାର ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଫର୍ଦର ଶାନ୍ତି ବଜାୟ ରଖିବା ପାଇଁ ସେଠି 4 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ଼୍ ଏବେ ଅଛି। ଆମର IIC ରିଜିନାଲ SP SDPO ସେଠି କ୍ୟାମ୍ପ କରୁଛନ୍ତି ଅର୍ ଇନ୍ ଫ୍ୟୁଚର୍ ଡେଜ୍ ଅର୍ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ ଘଟଣାରେ ଯାହା ବିରୁଦ୍ଧ ଏଭିଡ଼େନ୍ସ ଆସିବ ଆମେ ଷ୍ଟ୍ରିକ୍ଟ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନେବୁ। ସାର୍, ଯେଉଁ 10 ଜଣଙ୍କୁ ଗିରଫ କରାଇ ଫରାଡ଼ି କରାଗଲା, ତ କେଉଁ ଆଧାରରେ କରାଗଲା, ସେମାନଙ୍କ ନାଁରେ କ'ଣ କ'ଣ ଅଭିଯୋଗ ଆସିଛି, ଏବଂ ପ୍ରକୃତରେ ଏଇ ଯେଉଁ ପ୍ରକାର ଘଟଣା ଘଟିଲା ଏହା ପଛରେ ମୂଳ ରହସ୍ୟ ସାର୍ କ'ଣ ରହିଛି? ଦେଖନ୍ତୁ, ଯେଉଁ ଅନୁସାର ଯେଉଁ ଏଭିଡ଼େନ୍ସ ଆସିବ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଯେଉଁ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ସେଠି ୟୁଜ୍ ହୋଇଛି, ଯେଉଁ ଇଲିଗାଲ୍ ମିସ୍କ୍ରିଏଣ୍ଟସ୍ ଦ୍ୱାରା ସେ ଯେଉଁ କରାହୋଇଛି ତା ଅନୁସାରେ ଆମେ ଷ୍ଟ୍ରିକ୍ଟଲି ପ୍ରୋଫେସନାଲି ଯାହା ଯାହା ବିରୁଦ୍ଧରେ ଏଭିଡ଼େନ୍ସ ଆସୁଛି ତା ଅନୁସାର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଲୁନି। ଅର୍ ଫ୍ୟୁଚର୍ରେ ବି ଆଗାମୀ ଦିନରେ ବି ଆମର କଣ୍ଟିନ୍ୟୁସ୍ ରେଡ଼୍ ରହିବ। ଯେଉଁମାନେ ମିସ୍କ୍ରିଏଣ୍ଟ ତା ଭିତରେ ଇନଭଲ୍ଭ ଅଛନ୍ତି ତା ଅନୁସାର ଅଗେନ୍ଷ୍ଟ ଆମେ ଆକ୍ସନ୍ ନେବୁ। ପ୍ଲସ୍ ଲଙ୍ଗ୍ ଟର୍ମରେ କେମିତି ସେଠି ଜାଗାରେ ପିସ୍ କେମିତି ରଖିବା ତା ଅନୁସାରେ ଆମେ ପ୍ରଶାସନ ସାଙ୍ଗରେ ଆମେ ଦୋନୋ ଯେଉଁ ଗୋଷ୍ଠୀ ଅଛନ୍ତି ତାର ଆମେ ଟଚ୍ରେ ଅଛୁ। ଅର୍ କିଛି ଲଙ୍ଗ୍ ଟର୍ମ ତାର ସଲ୍ୟୁସନ୍ କରିବା ପାଇଁ ବି ପ୍ରଶାସନ ସାଇଡ଼୍ରୁ ବହୁତ ଷ୍ଟେପ୍ସ ନିଆଯାଉଛି।